ନାଇଁ ଦରକାର ନାହିଁ। ଚିଣ୍ଟୁ ଓ ମିଣ୍ଟୁ ଦୁଇ ଜଣ ଭଲ ସାଙ୍ଗ ଥିଲେ। ଆଲେ ତିନ୍ତୁ ଭାଇ ଆଜି ଆମ୍ବ ଖାଇବାକୁ ଇଚ୍ଛା ହଉଛି ରେ, ଖାଇବା? ଆମ୍ବ ତ ଆମ ଗାଁରେ ନାଇଁନି, ହାଟକୁ ଗଲେ ସିନା ଖାଇବା। ହଉ ତାହେଲେ। ବୁଢ଼ୀମା ଆମ୍ବ ଦୁଇଟା ଦିଅ ନା, ଆମେ ଖାଇମୁ। ଆରେ ବୁଢ଼ୀମା ତ ତୁରୁ ନାହାନ୍ତି। ଏ ବୁଢ଼ୀମା ଆମ୍ବ ଦୁଇଟା ଦିଅ। ପୁଅ, ମୋ ପାଖରେ ତ ଆମ୍ବ ନାହିଁ। ଏଇ ତ ତମ ଦୁଧିରେ ଜଡ଼ିତ। ପୁଅ, ଏଇ ଆମ୍ବ ତ ଦେଇପାରିବିନି, କିନ୍ତୁ ଆମ୍ବ ଗଛ ପାଖକୁ ନେଇ ଯାଇପାରିବି। ହଉ ତାହେଲେ ଚାଲ ଆଉ। ଏଇ ଦେଖ ପିଲେ ଆମ୍ବ ଗଛ, ତୁମେ ଯେତେ ଇଚ୍ଛା ଖାଇପାରିବ। ଆରେ ଭାରି ସୁଆଦିଆ ଆମ୍ବ ଗୁଡ଼ାକ ଫଳିଛି ତ, ମୁଇଁ ସବୁ ଖାଇଦେବି। ଇଏ ତ ପୁରା ଚଟାଟା ରେ। ରେ ବୁଢ଼ୀମା କାହିଁ ଗଲେ? ହଁ ତ ତତରେ ବୁଢ଼ୀମା ତୁ ଆଗେ ଗଲେ। ମୁଁ ତୁମମାନଙ୍କର ରକ୍ତ ପିଇବି। ଆରେ ଏ କି ହେଲା ରେ, ଏଟା ତ ଭୂତଟା। ହଲେ ଥାଙ୍ଗ, ଏଟା ଭୂତଟା କଣ କରିବା କହ? କଣ ଆଉ କରିବା କହ, ଚାଲ ଦୌଡ଼। ଆରେ ଏ କେମିତିକା ଥାଙ୍ଗ ମତେ ଥାରିକି ପଲାଉଛୁ? ତୁଇ ଦୌଡ଼, ବେଶୀ କଥା କହନି। ଜଲ୍ଦି ଜୀବନ ବଞ୍ଚା, ନାଇଁ ହେଲେ ଗୋଟେ ରକ୍ତ ନାଇଥିବ। ଆରେ ପାଚିଲା ଆମ୍ବ ନିଅ, ପାଚିଲା ଆମ୍ବ, ତାଜା ତାଜା ଆମ୍ବ। ଆମ୍ବ ଖାଇବ କେ? ଆମ୍ବ ଖାଇବ? ଆମ୍ବ ଖାଇବ କେ? ନାଇଁ ଦରକାର ନାହିଁ।